ପ୍ରଭୁ, ମୁଁ ଶୁଣିଛି ଆପଣଙ୍କ ପାଖରେ 56 ଭୋଗ ଲଗାଯାଏ ଏବଂ ପୁରୀର ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଏମିତି କ'ଣ ପାଇଁ ପ୍ରଭୁ? ସଖା, ଏହା ହେଉଛି ଦ୍ୱାପର ଯୁଗର କଥା, ଯେତେବେଳେ ବ୍ରଜରେ ଘୋର ବାତ୍ୟା ଏବଂ ବର୍ଷାରେ ଲୋକ ପୀଡ଼ିତ ହେଉଥିଲେ। ସେତେବେଳେ ମୁଁ 7 ଦିନ ପର୍ଯ୍ୟନ୍ତ ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ ଉଠାଇ ସେମାନଙ୍କୁ ପ୍ରକୃତିର ପ୍ରକୋପରୁ ବଞ୍ଚାଇଥିଲି। ସେ ଦିନ ତକ ନା ମୁଁ କିଛି ଖାଇଛି ନା ବିଶ୍ରାମ କରିଛି। କେବଳ ମୋ ଭକ୍ତମାନଙ୍କର ରକ୍ଷା ପାଇଁ ମୁଁ ସେମିତି ଗୋବର୍ଦ୍ଧନ ପର୍ବତକୁ ଧରି ରଖିଥିଲି। ସେ ସମୟରେ ମୁଁ ଦିନକୁ 8 ଥର ଭୋଜନ କରୁଥିଲି ସଖା, ଏବଂ ମୋ ମା ଯଶୋଦା ସବୁଥର ପ୍ରେମରେ ମୋତେ ଭୋଜନ ପ୍ରସ୍ତୁତ କରି ଦେଉଥିଲେ। କିନ୍ତୁ ସେହି 7 ଦିନ ମୁଁ ସବୁ କିଛି ଭୁଲିଗଲି। ନା ଭୋକର ସ୍ମରଣ ରହିଲା ନା ସ୍ୱାଦର ବିଚାର। ତେଣୁ ମୋ ଭକ୍ତମାନେ କହିଲେ, ହେ ପ୍ରଭୁ, ଆପଣ ଆପଣଙ୍କର ଭୋକକୁ ତ୍ୟାଗ କରି ଆମର ରକ୍ଷା କରିଛନ୍ତି। ଯେହେତୁ ଆପଣ ସେତେବେଳେ ଦିନକୁ 8 ଥର ଭୋଜନ କରୁଥିଲେ ଏବଂ ଆମକୁ 7 ଦିନ ପର୍ଯ୍ୟନ୍ତ ରକ୍ଷା କରିଛନ୍ତି, ତେଣୁ ଆମେ ଆମ ଜୀବନ ସାରା ଆପଣଙ୍କୁ 56 ଭୋଗ ପ୍ରେମରେ ଅର୍ପଣ କରିବୁ। ଆଉ ଯେବେ ଏ ଭୋଗ ମା ବିମଳାଙ୍କ ଚରଣରେ ସମର୍ପଣ କରାଗଲା, ସେତେବେଳେ କେବଳ ପ୍ରସାଦ ରହିଲା ନାହିଁ ସଖା, ଏହା ହୋଇଗଲା ମହାପ୍ରସାଦ, ଯାହା ଭକ୍ତଙ୍କର ପ୍ରେମ, ସମର୍ପଣ ଓ ଶ୍ରଦ୍ଧାରେ ପୂରଣ ହୋଇଥାଏ। ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା। ଇନ୍ଦ୍ର ଯାଇଣ